ବାଂଲାଦେଶ ପାକିସ୍ତାନର ଘରେ ପଶି ପାକିସ୍ତାନକୁ ପେଲିଲା। ପାକିସ୍ତାନକୁ ହରାଇ ନୂଆ ଇତିହାସ ରଚିଲା ବାଂଲାଦେଶ। ପାକିସ୍ତାନକୁ 10 ୱିକେଟରେ ହରାଇ ବିଶ୍ୱ ରେକର୍ଡ ସ୍ଥାପନ କଲା ବାଂଲାଦେଶ। ରାବଲପିଣ୍ଡି ଟେଷ୍ଟରେ ଇତିହାସ ରଚିଲା ବାଂଲାଦେଶ। ପାକିସ୍ତାନର ଗଡ଼ରେ ପଶି ଦବଙ୍ଗଗିରି ଦେଖାଇଲା ବାଂଲାଦେଶ। ମୁଶଫିକର ରହିମଙ୍କର ଆକର୍ଷଣୀୟ ଇନିଂସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବାଂଲାଦେଶ ଦଳ ଭିକାରୀ ପାକିସ୍ତାନ ଦଳକୁ 2 ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ପାଇଁ ଗସ୍ତ କରିଛି। ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ 10 ୱିକେଟ୍ ଜିତି ନେଇଛି। ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଏହି ପ୍ରଥମ ଇନିଂସରେ ପାକିସ୍ତାନ ଦଳ 6 ୱିକେଟ୍ ହରାଇ 448 ରନ୍ କରି ପାଳି ଘୋଷଣା କରିଥିଲା। ମହମ୍ମଦ ରିଜୱାନ 171 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ପ୍ରଥମ ଇନିଂସରେ ବାଂଲାଦେଶ ଦଳ ମୁଶଫିକର ରହିମଙ୍କର 151 ରନ୍ ବଳରେ 565 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ବାଂଲାଦେଶ ଦଳକୁ 30 ରନ୍ର ବିଜୟୀ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତାହା 10 ୱିକେଟ୍ରେ ହାସଲ କରିନେଲା ବାଂଲାଦେଶ।